ଗୋଟେ ଆମୂଳଚୂଳ ପରିବର୍ତ୍ତନ ହୋଇଛି, ସିଡବ୍ଲ୍ୟୁସିର ପୁନର୍ଗଠନ ହୋଇଛି, ଅନେକ ରାଜ୍ୟର ପ୍ରଭାରୀ ଚେଞ୍ଜେସ୍ ହୋଇଛନ୍ତି, ତେବେ କଂଗ୍ରେସର ଏହି ପରିବର୍ତ୍ତନ କଂଗ୍ରେସକୁ କେତେ ଆଗକୁ ନେବ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଆ ସାଂସଦ ଅଛନ୍ତି ସପ୍ତଗିରି ଉଲାକା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ପୂର୍ବରୁ ସିଡବ୍ଲ୍ୟୁସିରେ ମଧ୍ୟ ଓଡ଼ିଆ କୌଣସି ନେତା ନଥିଲେ, କେବଳ ରାମଚନ୍ଦ୍ର ଖୁଣ୍ଟିଆ ନଥିଲେ ଥିଲେ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ସିଡବ୍ଲ୍ୟୁସିର ଯେଉଁ ନୂଆ ଟିମ୍ ହୋଇଛି କେବଳ ଭକ୍ତଚରଣ ଦାସ ସାମିଲ ହୋଇଛନ୍ତି। ତ ସାର୍, ଓଡ଼ିଶାର ଅନେକ ନେତା ଅଛନ୍ତି ଯେଉଁମାନେ ମଧ୍ୟ ବିଭିନ୍ନ ବର୍ଗରେ ସାମିଲ ହୋଇପାରିଥାନ୍ତେ, ଗୋଟେ ଓଡ଼ିଆକୁ ଆପଣ ଭାବୁଛନ୍ତି କି ଯେ ଓଡ଼ିଶା ନେତାମାନଙ୍କୁ ଗୋଟେ ଅଣଦେଖା ହେଲା ବୋଲି? ନାଇଁ, ଅଣଦେଖା ନାହିଁ। ଆପଣ ସିଡବ୍ଲ୍ୟୁସି ଦେଖିବେ ନିଶ୍ଚିତ ଭାବରେ ଓଡ଼ିଶାର କିଏ ନା କିଏ ନେତା ଥାନ୍ତି। ଜାନକୀ ପଟ୍ଟନାୟକ ଥିଲେ ସିଡବ୍ଲ୍ୟୁସି ମେମ୍ବର, ତା'ପରେ ସୁଶୀଲା ଥିରିଆ ଥିଲେ, ରାମ ଖୁଣ୍ଟିଆ ଥିଲେ, ଏଇନା ଶ୍ରୀ ଭକ୍ତ ଦାସ ଅଛନ୍ତି ଯେଉଁ ବହୁତ ଦକ୍ଷ ପୂର୍ବତନ ମନ୍ତ୍ରୀ ତାଙ୍କେ, ଆଉ ବହୁତ ଏକ୍ସପିରିଏନ୍ସ, 4 times MP MLA ଅଛନ୍ତି। ତାଙ୍କୁ ମିଜୋରାମ ମଣିପୁରର ଦାୟିତ୍ୱ ଦିଆଯାଇଛି, ଆଉ ଏଇଟା ନିଶ୍ଚିତ ଭାବରେ କିଛି ଅନଦେଖା କରାଯାଉନି। ଆଉ ଏବେ AICC ସେକ୍ରେଟେରୀ ଗୁଡ଼ାକ ହେବେ, ବର୍ତ୍ତମାନ ବି ଆମର ଶରତ ରାଉ ଜଣେ ବିଶ୍ୱଜିତ ଡକ୍ଟର ବିଶ୍ୱଜିତ ମହାନ୍ତି ବି ଅଛନ୍ତି, ଆଉ ଆଶା ଅଛି କି ଅନ୍ୟ କିଛି ଲୋକମାନେ ବି ଜାଗା ପାଇବେ ବୋଲି। ଆଗାମୀ ଦିନରେ ପୁଣି ଯେଉଁ AICCର ରିସଫଲ ହେବ, ସେଥିରେ ଭାବୁଛନ୍ତି ଆପଣ ଓଡ଼ିଶା ନେତା ନୂଆ ମୁହଁ କିଛି ସାମିଲ ହେବେ? ୟେସ୍, ନିଶ୍ଚିତ ଭାବରେ ୟଙ୍ଗ ନଥିଲେ ସେ ଓଲ୍ଡ ମିକ୍ସ ରହିବ, ମାତ୍ର ଓଡ଼ିଶାର ଦକ୍ଷ ନେତାମାନେ AICCରେ ଜାଗା ପାଇବେ ବୋଲି ଆଶା ଅଛି ମୋର। ଜିତେନ୍ଦ୍ର ସିଂ ପ୍ରଭାରୀ ଥିଲେ, ବର୍ତ୍ତମାନ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି ତାମିଲନାଡ଼ୁର, ତ ତାଙ୍କ ନେତୃତ୍ୱରେ ଦଳ କିଭଳି ଭାବେ ଆଗକୁ ଯିବ? ଜିତେନ୍ଦ୍ର ସିଂ ଯେଭଳି ଭାବେ କାର୍ଯ୍ୟ କରୁଥିଲେ, ତେଣୁ ବର୍ତ୍ତମାନ ତାଙ୍କୁ ନେଇକି ଆପଣ କିଭଳି ଆଗକୁ ବଢ଼ିବେ ବୋଲି ଭାବୁଛନ୍ତି? ଡକ୍ଟର ଚେଲା କୁମାର ତାଙ୍କେ 2 times MLA ଥିଲେ, ଏବେ କରେଣ୍ଟଲି MP ଅଛନ୍ତି, ମୋ ଲୋକସଭା କୋଲିଗ୍ ଅଛନ୍ତି। ସେ ଗୋଟେ ବହୁତ ଭଲ ଅର୍ଗାନାଇଜର, ସେ ଗୋଆରେ ବି ଥିଲେ ଯେତେବେଳେ ଆମେ ଗୋଆରେ ଡିବାକେଲ ହେଇଥିଲା, ତା'ପରେ ଯେଉଁ ସରକାର ବନେଇ ପାରିଲୁନି, ଦିଗ୍ବିଜୟ ସିଂ ବଦଳରେ ତାଙ୍କେ ଯାଇଥିଲେ, ଆଣ୍ଡ ହି ଇଜ୍ ଭେରି ଗୁଡ୍ ଅର୍ଗାନାଇଜର। ତାଙ୍କ ସହିତ ମୋର କଥା ବି ହେଇଥିଲା, ଆଣ୍ଡ ମୋତେ ଆଶା ଅଛି ଆଉ ବହୁତ ଉମେଦ ଅଛି କି ତାଙ୍କ ନେତୃତ୍ୱରେ ଆମେ ଓଡ଼ିଶା କଂଗ୍ରେସ ବହୁତ ଭଲ କରିବୁ ଆଗାମୀ ଦିନରେ, ଆମେ ନିଶ୍ଚିତ ଭାବରେ କରିବୁ। ଶ୍ରୀ ଜିତେନ୍ଦ୍ର ସିଂର ବହୁତ ଅବଦାନ ରହିଲା, ଆମେ ତାଙ୍କୁ ମିସ୍ କରିବୁ, ମାତ୍ର ଡକ୍ଟର ଚେଲା କୁମାର, ଡକ୍ଟର ଚେଲା କୁମାର ନେତୃତ୍ୱରେ, ଆଉ ଯାହାକି ସେ ଲୋକସଭାରେ ବି ଅଛନ୍ତି, ଓଡ଼ିଶାର ଯେତେ ବି ସମସ୍ୟା ଅଛି ଆମେ ପାର୍ଲାମେଣ୍ଟରେ ଆହୁରି ଭଲ ଭାବରେ ଉପସ୍ଥାପନ କରିପାରିବୁ ବୋଲି ମୋର ଆଶା ଅଛି ଦୁଇ ଜଣ ମିଶିକି ନେଇ। ତ ସାର୍, ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବେ ସେ ନୂଆ, ଗତକାଲି ମଧ୍ୟ ମୁଁ ତାଙ୍କର ରିଆକ୍ସନ୍ ନେଉଥିଲି ଯେ ଗୋଟେ ନ୍ୟୁ ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ମିଳିଛି ଏବଂ ଆଶା କରୁଛନ୍ତି ସବୁ ନେତାଙ୍କୁ ସାଥିରେ ନେଇକି ଆଗକୁ ବଢ଼ିବେ। ଓଡ଼ିଶାରେ କିନ୍ତୁ ସବୁବେଳେ ଦେଖାଯାଉଛି ଗୋଟିଏ କଥା ସାମ୍ନା କରୁଛି, PCC ଚେଞ୍ଜେସ୍, କିନ୍ତୁ ରାଜ୍ୟ ସରକାରଙ୍କ ସହିତ ଯେଉଁଭଳି ଭାବେ ରାଜ୍ୟ କଂଗ୍ରେସ ଲଢ଼ିବା କଥା, ତା ନ ହେଇକି ଗୋଟେ PCC ପାଇଁ ବେଶୀ ଲଢ଼େଇ ହେଉଛି ବୋଲି ଆପଣ ଆଶା ଭାବୁଛନ୍ତି କି ସେମିତି କିଛି? ନାଇଁ, ସେମିତି କିଛି ନାହିଁ, କଂଗ୍ରେସ ପରିବାର ଗୋଟେ, ଆମେ ସେମିତି କିଛି କମ୍ପିଟିସନ୍ ନାହିଁ, PCC ଚେଞ୍ଜର କିଛି ଏମିତି ଦାବି ନାହିଁ। ଯିଏ ବି ହାଇକମାଣ୍ଡ ବେସ୍ ପାର୍ଟି ଆମର AICC ବେସ୍ ପାର୍ଟି, ଯେଉଁମାନେ ବି ଆମ ଡକ୍ଟର ଚେଲା କୁମାର ନେତୃତ୍ୱରେ PCC ଲିଡରସିପ୍କୁ ନେଇକିନା ଆମେ ଚାଲିବୁ, ଆଉ ସବୁ ନେତା ଆମେ ମିଶିକିନା କାମ କରିବୁ ବୋଲି ମୋର ଆଶା ଅଛି। କାରଣ 2024 ଯଦି ଆମେ ସରକାରକୁ ନ ଆସିବୁ, ନହେଲେ ଭଲ ପ୍ରଦର୍ଶନ ନ କରିବୁ, କଂଗ୍ରେସ ଓଡ଼ିଶାରେ ଆଉ ରହିବନି। ସେ ସବୁ ବୁଝିସାରିଲେନି, ଆମେ ସବୁ ନେତାମାନେ ସିନିୟର ଲିଡର୍ସମାନଙ୍କ ସାହାଯ୍ୟ ଦରକାର, ତାଙ୍କେ ମିଶିକିନା ଆମେ ସବୁ କାମ କରିବୁ, ଯୁବକ ନେତା ଓ ସିନିୟର ନେତା। ଆଉ ମୋତେ ଲାଗୁନି କିଛି ଆମ ଇନ୍ଡିସିପ୍ଲିନ୍ ନହେଲେ କିଛି ଭେଦଭାବ ଆମ କଂଗ୍ରେସ ପାର୍ଟିରେ ନାହିଁ, ବର୍ତ୍ତମାନ ହେବନି ଆଗକୁ ଭାବୁଛନ୍ତି ଆପଣ? ନାହିଁ, ଆଉ ହେବ ବି ନାହିଁ। ତ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସର ଡିଷ୍ଟ୍ରିକ୍ଟ ଲେବୁଲ୍ ଠାରୁ ବ୍ଲକ୍ ପର୍ଯ୍ୟନ୍ତ ଇଏ ଚେଞ୍ଜେସ୍ ହେଇନି, ମାନେ ଟିମ୍ ନାହିଁ ବୋଲି କୁହାଯାଉଛି, ତ ୟା ଭିତରେ ସେ ଟିମ୍ ଫର୍ମେସନ୍ କରିକି ଆଗକୁ ଅନେକ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ପଞ୍ଚାୟତରାଜ ନିର୍ବାଚନ ଅଛି, ଏସବୁ ନିର୍ବାଚନ ବୈତରଣୀ ପାରି କରିବା ପାଇଁ ଗୋଟେ ଟିମ୍ ଦରକାର, ବ୍ଲକ୍ ଲେବୁଲ୍ ଠାରୁ ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ, ଇଏ ସବୁ କେତେ ଶୀଘ୍ର ହେବା ଉଚିତ, କେବେ ସୁଦ୍ଧା ହେଇଯିବ ବୋଲି ଆପଣ ଭାବୁଛନ୍ତି? ଏବଂ AICCର ପର୍ମାନେଣ୍ଟ ପ୍ରେସିଡେଣ୍ଟ ଯିଏକି କିଛି ଦିନ ପାଇଁ ବର୍ତ୍ତମାନ ପୁଣି ରହିଛନ୍ତି ସୋନିଆ ଗାନ୍ଧୀ, ତ ନୂଆ ପ୍ରେସିଡେଣ୍ଟ ମଧ୍ୟ କେବେ ସୁଦ୍ଧା ହେଇଯିବ ବୋଲି ଆପଣ ଆଶା କରୁଛନ୍ତି? ଦେଖନ୍ତୁ, ଆପଣ ଦେଖିବେ ଯେଉଁ ରିସଫଲ ହେଲା ସେ ଭିତରେ ଆମ ଗୋଟେ ସେଣ୍ଟ୍ରାଲ ଇଲେକ୍ସନ୍ ଅଥରିଟି ବି ନିଯୁକ୍ତି ହେଇଛି, ଡକ୍ଟର ମଧୁସୂଦନ ମିସ୍ତ୍ରୀ ତାଙ୍କ ଚେୟାରମ୍ୟାନ୍ ଅଛନ୍ତି, ମୋ କଲିଗ୍ ଜ୍ୟୋତିମାନୀ ବି ଅଛନ୍ତି, ଆଉ ବିଭିନ୍ନ 5 ଟିମ୍ ଅଛି। ସେ ଇଲେକ୍ସନ୍ ଅଥରିଟି ହେବାର କାରଣ ରହିଲା କି ଆମ ଇଲେକ୍ସନ୍ ପ୍ରୋସେସ୍ଟା ଆରମ୍ଭ ହୋଇଯିବ, ତା ବ୍ଲକ୍ ଲେଭେଲ୍ରେ, PCC ଲେଭେଲ୍ରେ, AICC ମେମ୍ବର୍ସ ଲେଭେଲ୍ରେ ଇଲେକ୍ସନ୍ ଆମେ ଷ୍ଟାର୍ଟ ହୋଇଯିବ। ଆଉ ଆମେ ଯେଉଁ ମ୍ୟାଣ୍ଡେଟ୍ ଅଛି 6 ଭିତରେ AICC ପ୍ରେସିଡେଣ୍ଟର ଇଲେକ୍ସନ୍ ଆମେ ସାରିବୁ, ଗୋଟେ AICC ପ୍ଲାନେରୀ ସେସନ୍ ଡାକିକିନା। ବାକି ରହିଲା ଯେଉଁ ଓଡ଼ିଶାରେ ବ୍ଲକ୍ କଂଗ୍ରେସ ଆଉ ଜିଲ୍ଲା କଂଗ୍ରେସ କମିଟି ଗୁଡ଼ାକ ଅଛି, ବ୍ଲକ୍ କଂଗ୍ରେସ କମିଟି ତ ଏଇନା ଆରମ୍ଭ ହୋଇନି, ଆମେ DCC ପ୍ରେସିଡେଣ୍ଟର ଲିଷ୍ଟ ଅଲମୋଷ୍ଟ ଫାଇନାଲ୍ ହୋଇଯାଇଥିଲା, ତା'ର ମୋହର ଲାଗିବାକୁ ଯାଉଥିଲା, ମାତ୍ର ଏବେ ପରିବର୍ତ୍ତନ ହେଲା ପରେ ମୋତେ ଲାଗୁଛି ଆମ ନୂଆ ଜେନେରାଲ ସେକ୍ରେଟେରୀ ଇନଚାର୍ଜ ଯେଉଁ ଅଛନ୍ତି ଡକ୍ଟର ଚେଲା କୁମାର, ତାଙ୍କେ ତର୍ଜମା କରିବେ, ତା'ପରେ ଡକ୍ଟର ଆମ ଜିତେନ୍ଦ୍ର ସିଂ ସହିତ ତାଙ୍କେ ଆଲୋଚନା କରିକିନା, ବାକି ଯେତେ ସିନିୟର ଲିଡର୍ସ ଅଛନ୍ତି, PCC ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ,
ସମସ୍ତେ ଆଲୋଚନା କରିକିନା ସେ ଡିସିସି ଲିଷ୍ଟଟା ଫାଇନାଲ୍ କରିବ ମୋତେ ଲାଗୁଛି। ଆଉ ଥରେ ସେ ଚେଞ୍ଜ ହେବାଟା ମୋତେ ଲାଗୁନି କି ଡିସିସି ଲିଷ୍ଟଟା ଆହୁରି କିଛି ପରିବର୍ତ୍ତନ ହେବ। ଥରେ ଡିସିସି ଲିଷ୍ଟଟା ଆପ୍ରୁଭ୍ ହୋଇଗଲା ପରେ ଆମେ ବ୍ଲକ କମିଟି ଗୁଡ଼ାକ ବହୁତ ତୁରନ୍ତ ଗଠିତ କରିବୁ। ମହାସଚିବ ପୋଷ୍ଟ ଯଦି ଦେଖିବେ, ଗୁଲାମ ନବୀ ଆଜାଦ ପୂର୍ବରୁ ଥିଲେ, ଭୋରା ଥିଲେ, ଅନ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଥିଲେ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱରୁ ମୁକ୍ତ କରାଯାଇଛି। ଗୁଲାମ ନବୀ ଆଜାଦ ମୁହଁ ଖୋଲିଲେ ବୋଲି ତାଙ୍କୁ ଦାୟିତ୍ୱରୁ ମୁକ୍ତ କରାଯାଇଛି ବୋଲି ସିଧାସଳଖ ଗୋଟେ ଆଲିଗେସନ୍ ଆଣୁଛନ୍ତି ଅପୋଜିସନ୍ ବାଲା। ତ ରଣଦୀପ ସୁରଜେୱାଲା ଯିଏ ରହିଛନ୍ତି ବା କିଛି ନୂଆ ଚେହେରାଙ୍କୁ ସାମିଲ କରାଯାଇଛି, ତ ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଦେଖନ୍ତୁ, କଂଗ୍ରେସ ଗୋଟେ ଇଭଲ୍ଭିଂ ପାର୍ଟି, ଏବେ ଯେଉଁ ଆମେ ଦେଖୁଛୁ ତାଙ୍କେ ୟଙ୍ଗ ଆଣ୍ଡ ଏଲ୍ଡରିକୁ ମିଶିକିନା ତାଙ୍କେ କାମ କରିବାକୁ ଚାହୁଁଛନ୍ତି। ଆଣ୍ଡ ଗୁଲାମ ନବୀ ଆଜାଦ ବହୁତ ସିନିୟର ଲିଡ଼ର, ତାଙ୍କେ CWC ବି ମେମ୍ବର ଅଛନ୍ତି, ହି ଇଜ୍ ଦ ଲିଡ଼ର ଅଫ୍ ରାଜ୍ୟସଭା। ତାଙ୍କେ ନିଜେ ମନା କରିଥିଲେ କି ତାଙ୍କେ ଜେନେରାଲ ସେକ୍ରେଟେରୀ ରହିବେନି, ସେଇପାଇଁ କରାହେଇଛି। ଆଉ ମଲ୍ଲିକାର୍ଜୁନ ଖଡ଼ଗେଜୀ ବି ତାଙ୍କେ ଏବେ ଏଇଠି ଆସିଗଲେନି। ତ ଆମେ ନୂଆ ଲୋକମାନଙ୍କୁ ଚାନ୍ସ ଦେବାକୁ ଚାହୁଁଛୁ, ଯେଉଁଟାକି ବହୁତ ଭଲ ଗୋଟେ କମ୍ବିନେସନ୍ ଅଛି, ଏମିତି ନାହିଁ କି ଖାଲି ସିନିୟର ଲିଡ଼ର ୟଙ୍ଗ ଲିଡ଼ର, ଏ କମ୍ବିନେସନ୍ ଅଫ୍ ୟୁଥ୍ ଆଣ୍ଡ ସିନିୟର ଲିଡ଼ର ଅଛନ୍ତି, ଯେଉଁଟାକି ମୋତେ ଲାଗୁଛି ବାଲାନ୍ସ ଠିକ୍ ଅଛି। ଆଉ ଯଦି ନୂଆ ଲୋକ ଚାନ୍ସ ନ ପାଇଲେ ଆମ ରିଭାଇଭାଲ୍ଟା, ବିକଜ୍ ଆମ ଭୋଟର୍ ଯେଉଁ ଟାର୍ଗେଟ୍ କରୁଛୁ ସେ ୟଙ୍ଗ ଭୋଟ୍ସକୁ ଟାର୍ଗେଟ୍ କରୁଛୁ। ମାତ୍ର ଗୁଲାମ ନବୀ ଆଜାଦ ଜୀ ତାଙ୍କେ ବହୁତ ସିନିୟର ଲିଡ଼ର, ତାଙ୍କେ ନିଜେ ମନା କରିଥିଲେ, ସେଇପାଇଁ ତାଙ୍କେ ରହିଲେନି ଜନସଭା। କଂଗ୍ରେସର ରିସଫଲକୁ ନେଇକି ଆପଣ ଶୁଣୁଥିଲେ, ସପ୍ତଗିରି ଉଲାକା ଯିଏ ସାଂସଦ ରହିଛନ୍ତି ନିଜର ପ୍ରତିକ୍ରିୟା ରଖୁଥିଲେ। ରାଜ୍ୟରେ ଯିଏ ପ୍ରଭାରୀ ହୋଇଛନ୍ତି ସେ ମଧ୍ୟ ଲୋକସଭାରେ ସାଂସଦ ରହିଛନ୍ତି, ସପ୍ତଗିରି ଉଲାକା ନିଜେ ମଧ୍ୟ ସାଂସଦ ରହିଛନ୍ତି, ତେଣୁ ରାଜ୍ୟର ଅଧିକ ପ୍ରସଙ୍ଗକୁ ସେ ଲୋକସଭାରେ ସାନିତ କରିବା ସହିତ ଆଗାମୀ ଦିନରେ ଯେଉଁ ନୂଆ ଟିମ୍ ଫର୍ମେସନ୍ ହେବ ତାକୁ ନେଇକି ନିଶ୍ଚିତ ଭାବେ ରାଜ୍ୟ କଂଗ୍ରେସ ପୁଣି ଥରେ ବ୍ୟାକ୍ କରିବ ବୋଲି ସେ ମଧ୍ୟ ଆଶା କରିଛନ୍ତି। ତେବେ ଆଗାମୀ ଦିନରେ କିଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ ରହୁଛି, କେତେ ଶୀଘ୍ର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ବ୍ଲକ୍ ଲେବୁଲ୍ରେ ସଂଗଠନ ମଜବୁତ ହୋଇପାରୁଛି, ତାପରେ ବର୍ତ୍ତମାନ ସବୁ କଂଗ୍ରେସ ନେତାଙ୍କ ନଜର ରହିଛି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜଙ୍କ ସହିତ ଗଗନ, ଅର୍ଗସ୍ ଟିଭି।